ଇର୍ନେଷ୍ଟ ଆଣ୍ଡ ସୁଲିଭାନ ପକ୍ଷରୁ ଆଦାନୀ କୋନେକ୍ସକୋ ସମ୍ମାନ। ଡାଟା ସେଣ୍ଟର ଭିତ୍ତିଭୂମି ଓ ପରିଚାଳନା କ୍ଷେତ୍ରରେ ଦକ୍ଷିଣ ଏସୀୟ କମ୍ପାନୀ ଭାବେ ଆଦାନୀ କୋନେକ୍ସକୁ ବେଷ୍ଟ ପ୍ରାକ୍ଟିସେସ୍ ପୁରସ୍କାର ମିଳିଛି। ବିପୁଳ ମାତ୍ରାରେ ସ୍ୱଚ୍ଛ, ସୁରକ୍ଷିତ ଏବଂ ନମନୀୟ ଡିଜିଟାଲ ଭିତ୍ତିଭୂମି ଯୋଗାଣ କ୍ଷେତ୍ରରେ ଆଦାନୀ କୋନେକ୍ସ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଏଥିପାଇଁ ଫର୍ଷ୍ଟ ଆଣ୍ଡ ସୁଲିଭାନ ପକ୍ଷରୁ ଆଦାନୀ କୋନେକ୍ସକୁ ସମ୍ମାନିତ କରାଯାଇଛି। ଡାଟା ସେଣ୍ଟର ଏବଂ ଶକ୍ତି ଭିତ୍ତିଭୂମିରେ ଏସ୍କୋନେକ୍ସର ମିଳିତ ଉଦ୍ୟମରେ ଏକ ନୂଆ ଶକ୍ତି ଭାବେ ଉଭା ହୋଇଛି ଆଦାନୀ କୋନେକ୍ସ। ଦେଶରେ ଡାଟା କ୍ଷେତ୍ରରେ ବଢ଼ୁଥିବା ଆବଶ୍ୟକତା ଏବଂ ନୂଆ ପ୍ରଯୁକ୍ତି ଯେମିତିକି କ୍ଲାଉଡ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଇଣ୍ଟରନେଟ୍ ଅଫ୍ ଥିଙ୍ଗ୍ସ ଇତ୍ୟାଦି, ଭାରତର ବିକାଶକୁ ଗତି ଦେବାକୁ ଡିଜିଟାଲ ଭିତ୍ତିଭୂମିର ଆବଶ୍ୟକତା ରହିଛି। ଏହାକୁ ପୂରଣ କରିବା ଲାଗି ଆଦାନୀ କୋନେକ୍ସ ଡିଜିଟାଲ ଇନ୍ଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ସମ୍ପୂର୍ଣ୍ଣ ସମାଧାନ, ଯେମିତି ଆଞ୍ଚଳିକ ଆବଶ୍ୟକତାକୁ ବିଶ୍ୱସ୍ତରୀୟ ମାନଙ୍କ ଆଧାରରେ ପୂରଣ କରୁଛି। ଗ୍ରାହକଙ୍କ ଭବିଷ୍ୟତ ଆବଶ୍ୟକତା ଏବଂ ବ୍ୟବସାୟିକତା ସଂସ୍ଥାଗୁଡ଼ିକ ପାଇଁ ଗ୍ରାହକଙ୍କ ନିକଟରେ ସହଜରେ ଉତ୍ପାଦ ପହଞ୍ଚାଇବା ଭଳି ସମାଧାନ ଯୋଗାଇ ଦେଉଛି ଆଦାନୀ କୋନେକ୍ସ। ଆଦାନୀ କୋନେକ୍ସର ଏହି ଲକ୍ଷ୍ୟ ହିଁ ତାକୁ ଆଗକୁ ନେବାରେ ସହାୟକ ହୋଇଛି। ବଜାର ଆବଶ୍ୟକତା ଏବଂ ଭବିଷ୍ୟତ ଲକ୍ଷ୍ୟ ନେଇ କାମ କରୁଛି ଆଦାନୀ କୋନେକ୍ସ। ଫର୍ଷ୍ଟ ଆଣ୍ଡ ସୁଲିଭାନ କମ୍ପାନୀ ପକ୍ଷରୁ ଏହି ସମ୍ମାନ ପରେ ଆଗକୁ ଆଦାନୀ କୋନେକ୍ସ ଆହୁରି ଉତ୍ସାହିତ ହୋଇ କାମ କରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।